नमस्कार आमर ये लवली दीदी चैनल रे आपण मानकु स्वागत। आज आम ये वीडियो रे षष्ठ श्रेणी सप्तम अष्टम आम ओडिया रचना विषय रे कहिबा। प्रथम है कृषकर आत्मकाहानी आम पढ़िबा। फास्ट लिखिबा उपक्रम। मु जणे कृषक, कृषि ही हेउची मोर जीविका। माटीर मनीष मु, माटी सहित माटी होई फसल उपजाइबा मोर काम। एही माटी रे खटी दुनिया को खाद्य वस्त्र जोगाइबा मोर काम। मु माटी मार गोटिए अलिअली पुओ। मोते चषा पुओ बोली कुहंती। कौन कुहंती? कृषक चषा पुओ बोली कुहंती। बासस्थान मु निपट मफसल गाँ रे बास करे। मोर घरटी गोटिए साधारण चाଳ घर। ଏହା ଝାଟିମାଟି ଓ ନଡ଼ା ଛପରରେ ତିଆରି ପୁରୁଣା ଘରଟିଏ। ଏହି ଘରେ ମୁଁ ମୋ ପରିବାର ସହିତ ବାସ କରେ ଏବଂ ଚାଷ କାମରେ ସାହାଯ୍ୟ କରୁଥିବା ବଳଦଙ୍କୁ ରଖିଥାଏ। ଏଥିସହିତ ଗୋଟିଏ ଗାଈ ଓ ବାଛୁରୀ ସେଇଟାରେ ରୁହନ୍ତି। ଚାଷ କାମରେ ମୋ ସ୍ତ୍ରୀ ମୋତେ ସାହାଯ୍ୟ କରେ। ପ୍ରତିବର୍ଷ ବର୍ଷା ଋତୁ ଆସିବା ପୂର୍ବରୁ ମୁଁ ଏଇ ଘରଟିକୁ ଛପର କରେ। ତାପରେ ଆସିଲା ଖାଦ୍ୟ ଓ ବସ୍ତ୍ର। ପ୍ରତିଦିନ ମୁଁ ଅତି ସାଧାରଣ ଖାଦ୍ୟ ଖାଇ ବଞ୍ଚେ। ମୁଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଅନ୍ୟମାନଙ୍କୁ ଯୋଗାଏ। ତାହା ସବୁ ଖାଇବା ପ୍ରାୟ ମୋ ଭାଗ୍ୟରେ ଜୁଟେ ନାହିଁ। ସେଥିପାଇଁ ଅବଶ୍ୟ ମୋ ମନରେ ଦୁଃଖ ନଥାଏ। ମୋର ନିତିଦିନିଆ ଖାଦ୍ୟ ହେଉଛି ପଖାଳ, ଶାଗ, ଲୁଣ, ଲଙ୍କା, ମରିଚ କିମ୍ବା ତେନ୍ତୁଳି। ସେଥିରେ ମୋର ପରମ ଆନନ୍ଦ। ମୋର ପୋଷାକ ଅତି ସାଧାରଣ। ପାଣି କାଦୁଅରେ ମୋର କାମ। ତେଣୁ ଖଣ୍ଡେ ମୋଟା ଲୁଗା ଓ 2 ଖଣ୍ଡ ଗାମୁଛା ହେଲେ ମୋର ଚଳିଯାଏ। ବାହାରକୁ ଯିବା ପାଇଁ ଖଣ୍ଡେ ଧୋତି ଓ କାମିଜ ରଖିଛି। ମୁଁ ଯୁଆଡ଼େ ଗଲେ ମୋ କାନ୍ଧରେ ଗାମୁଛା ରହିଥାଏ। ତାହା ହେଉଛି ଆମ ଜାତିର ସନ୍ତକ ବା ନମୁନା। ଦୈନନ୍ଦିନ କାର୍ଯ୍ୟ। ମୁଁ ଜଣେ ପରିଶ୍ରମୀ ଲୋକ। ମାଟି ମା ମୋର କର୍ମକ୍ଷେତ୍ର, ଧର୍ମକ୍ଷେତ୍ର ସବୁକିଛି। ପ୍ରତିଦିନ ସକାଳୁ ଉଠି ମୋର ନିତ୍ୟକର୍ମ ସାରି ମୋର କାଳିଆ କସରା ବଳଦ ଦୁଇଟିକୁ ଖୁଆଇ ପିଆଇ ବିଲକୁ ଯାଏ। ସେଠାରେ ମୁଁ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ଯାଏ ଖଟେ। ତାପରେ କାମ ବନ୍ଦ କରି ଘରକୁ ଆସେ। ମୋର ସ୍ତ୍ରୀ ଯାହା ଶାଗ ତରକାରୀ କରିଥାଏ ତାକୁ ଅମୃତମଣି ଖାଇଦିଏ। ଟିକିଏ ବିଶ୍ରାମ କରି ମୁଁ ପୁଣି ବିଲକୁ ଯାଏ। ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି ଫେରିଆସେ। ହାତ ଗୋଡ଼ ଧୋଇବା ଠାକୁରଙ୍କୁ ଡାକେ। ତାପରେ ଖାଇ ପିଇ ବିଶ୍ରାମ କରେ। ଋତୁ ଅନୁସାରେ ବିଭିନ୍ନ ପନିପରିବା ଚାଷ କରେ। ମାଟି ମାର ପୁଅ ମୁଁ। ଖରା, ବର୍ଷା, ଶୀତ, କାକର ଖାତିର ନକରି ମୁଁ ମୋର କାମରେ ଲାଗିଥାଏ। ଯେତେ ପରିଶ୍ରମ କଲେ ମଧ୍ୟ ମୁଁ ଥକିଯାଏ ନାହିଁ କି ମନ ଦୁଃଖ ମଧ୍ୟ କରେ ନାହିଁ। ଆସିଲା ତାପରେ ଆର୍ଥିକ ଅବସ୍ଥା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରେ ମଧ୍ୟ ମୁଁ ଖୁବ୍ ଗରିବ। ତେଣୁ ମୋତେ ଭଲ କରି ମୁଠେ ଖାଇବାକୁ ମିଳେ ନାହିଁ। ପଇସା ଅଭାବରୁ ଚିରା ଲୁଗା ସିଲେଇ କରି ପିନ୍ଧେ। ରୋଗ ହେଲେ ଔଷଧ ଟିକିଏ କିଣିପାରେ ନାହିଁ। ଏମିତିକି ପିଲାମାନଙ୍କୁ ଉପଯୁକ୍ତ ଭାବରେ ପାଠ ପଢ଼ାଇ ପାରେ ନାହିଁ। ପର୍ବପର୍ବାଣୀ। ମୁଁ ସବୁବେଳେ ପରିଶ୍ରମ କରେ। ତେଣୁ କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପର୍ବପର୍ବାଣୀ ପାଳନ କରେ। ଲକ୍ଷ୍ମୀ ପୂଜା ମୋର ବଡ଼ ପର୍ବ। ଏହା ମାର୍ଗଶିର ମାସରେ ପଡ଼େ। ଆମ ପରିବାରକୁ ଟିକିଏ ଶାନ୍ତିରେ ରଖିବା ପାଇଁ ମୋ ସ୍ତ୍ରୀ ମା ଲକ୍ଷ୍ମୀଙ୍କୁ ଘରେ ପୂଜା କରେ। ଏଥିସହିତ ରଜ, ଅକ୍ଷୟ ତୃତୀୟା, ମକର ସଂକ୍ରାନ୍ତି ପର୍ବ ମୋ ଘରେ ପାଳନ କରାଯାଏ। ବୁଝିଲ ପିଲାମାନେ? ଶେଷ କଥା, କୃଷିର ଉନ୍ନତି ନହେଲେ ଦେଶ ବଞ୍ଚିପାରିବ ନାହିଁ। ସେଥିପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଦେଶକୁ ରକ୍ଷା କରିବା ପାଇଁ ଯବାନ ଯେତିକି ଦରକାର
କୃଷକ ମଧ୍ୟ ସେତିକି ଦରକାର। ସେଥିପାଇଁ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବାଣୀ ଥିଲା, ଜୟ ଯବାନ ଜୟ କିଷାନ। ବୁଝିଲ ପିଲାମାନେ?